ଆଜି ଚିଲିକା ଗସ୍ତରେ ଯାଇଛନ୍ତି ସମସ୍ତ ମନ୍ତ୍ରୀ ବିଧାୟକ ବାଚସ୍ପତି ଓଟିଡିସି ପକ୍ଷରୁ 4ଟି ସ୍ୱତନ୍ତ୍ର ବସ୍ରେ ବିଧାନସଭାରୁ ସମସ୍ତେ ଚିଲିକା ଗସ୍ତ କରିଛନ୍ତି ମା କାଳିଜାଇଙ୍କୁ ଦର୍ଶନ କରିବେ ମନ୍ତ୍ରୀ ଓ ବିଧାୟକମାନେ ସିଡିଏ ଏବଂ ଓଟିଡିସି ବୋର୍ଡ ସାହାଯ୍ୟରେ ମା କାଳିଜାଇଙ୍କୁ ଦର୍ଶନ କରିବା ପରେ ନୌସେନାର ସମରାଭ୍ୟାସରେ ଯୋଗ ଦେଇଛନ୍ତି ବିଧାନସଭାରୁ ସ୍ୱତନ୍ତ୍ର ବସ୍ ଦ୍ୱାରା ଚିଲିକା ଯାଇଛନ୍ତି ବିଧାୟକଗଣ ସୂଚନାଯୋଗ୍ୟ ଯେ 2020 ମଧ୍ୟ ବିଧାନସଭାର ବାଚସ୍ପତି ଓ ରାଜ୍ୟର ସମସ୍ତ ବିଧାୟକ ପାରାଦୀପ ବନ୍ଦରକୁ ବୁଲିବାକୁ ଯାଇଥିଲେ ସେମାନେ ନୌସେନାର ଯୁଦ୍ଧ ଜାହାଜରେ ସମୁଦ୍ର ଭିତରକୁ ଯାଇ ସେଠାରେ ହେଉଥିବା ସମରାଭ୍ୟାସକୁ ଦେଖିଥିଲେ ନୌସେନାର ତାଲିମ କେନ୍ଦ୍ରରେ ମନ୍ତ୍ରୀ ବିଧାୟକମାନେ ପହଞ୍ଚିବା ପରେ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ରହିଛି ନୌସେନାର ସମରାଭ୍ୟାସ ଦେଖିବା ପରେ ସନ୍ଧ୍ୟାରେ ସମସ୍ତ ମନ୍ତ୍ରୀ ବିଧାୟକ ଓ ବାଚସ୍ପତି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି ଗର୍ବ ଚିଲିକା ହ୍ରଦ ତାକୁ ଆଜି ପରିଭ୍ରମଣରେ ଆମେ ଆସିଛୁ ବିଧାନସଭା ବାଚସ୍ପତିଙ୍କ ନେତୃତ୍ୱରେ ମନ୍ତ୍ରୀ MLA ପ୍ରାୟ 124 ଜଣ ଭଳିଆ ଆସୁ ଚିଲିକା ଯାଇଥିଲୁ ଆମେ କାଳିଜାଇ ଦର୍ଶନ କଲୁ ଏଇନେ ଯିବୁ ଆମେ ନାଭି ସେଣ୍ଟର କେମିତି ଟ୍ରେନିଂ ନେଉଛନ୍ତି ପ୍ରତି ବର୍ଷ ହାରାହାରି 6000 ପିଲା ଟ୍ରେନିଂ ନେଇକି ଏଠି ଯାଉଛନ୍ତି ଚିଲିକାରୁ ସାରା ଭାରତ ବର୍ଷର ନେବିକି ଡେଭଲପ୍ କରିବା ପାଇଁ ତାକୁ ଆମେ ଉପଭୋଗ କରିବୁ ଏବଂ ଅନୁଭବ କରିବୁ ଟ୍ରେନିଂ ଦେଖିବୁ କେମିତି ସେମାନେ ନେଉଛନ୍ତି ଆଜି ବାଚସ୍ପତିଙ୍କୁ ଧନ୍ୟବାଦ ଆମମାନଙ୍କୁ ଆଣିକରି କିଛି ନହେଲେ ଗୋଟେ କାଳିଜାଇଙ୍କ ଦର୍ଶନ କରାଇଲେ ଆମେ ଆଶୀର୍ବାଦ ଭିକ୍ଷା କଲୁ ଏବଂ ନେଭିର ଯେଉଁ ଯୁଦ୍ଧ କୌଶଳ ଆମକୁ ଟିକିଏ ଦେଖେଇବେ ଆମେ ଟିକିଏ ଉପଭୋଗ କରିବୁ ଏବଂ ଖାଲି ସେତିକି ନୁହଁ କାଳିଜାଇର ଡେଭଲପମେଣ୍ଟ ପାଇଁ କଲଚର ମନ୍ତ୍ରୀ ବାଚସ୍ପତିକୁ ଆମେ ଅନୁରୋଧ କଲୁ ସେ କହିଛନ୍ତି ସେ କାଳିଜାଇ ପାଖରେ ଯେଉଁ ଆଗପଟା ଖାଲି ପଡ଼ିଛି ତାକୁ ଗୋଟେ ବଡ଼ ଛାତ ପକାଇଦେବେ ବର୍ଷା ଖରାରେ ଲୋକ ଯେମିତି ଅସୁବିଧାରେ ନ ପଡ଼ିବେ ବିଧାନସଭାର ସମସ୍ତ ବିଧାୟକ ବିଧାୟିକା ମନ୍ତ୍ରୀ ମାନେ ଚିଲିକା ଭ୍ରମଣରେ ଆସିଥିଲେ ତାପରେ ନାଭାରକୁ ଯିବେ ନୌସେନା ପକ୍ଷରେ ଯେଉଁ କାର୍ଯ୍ୟକ୍ରମ ରହିଛି କୌଣସି କାର୍ଯ୍ୟକ୍ରମ ରହିଛି ଏବଂ କେତେ ବିଧାୟକ ବିଧାୟିକ ମନ୍ତ୍ରୀ ଏଥିରେ ସାମିଲ ହୋଇଛନ୍ତି ସାର୍ ଚିଲିକା ଦେଖିଲୁ ଚିଲିକା ଦେଖିବା ପରେ ଚିଲିକା ଯେଉଁ ନୂଆ ପରିବର୍ତ୍ତନ ଟିକେ ହେଇଛି ତାକୁ ମଧ୍ୟ ଉପଭୋଗ କଲୁ ଆମର ଭାରତୀୟ ଚିଲିକା ଅଛି ସେ ଅଫିସରମାନଙ୍କ ଜରିଆରେ ପୁଣି ଉଠେଇକି ଆସିଲୁ ବର୍ତ୍ତମାନ ସେଥିପାଇଁ 5000 ପ୍ରତି 6 ମାସ ଟ୍ରେନିଂ ପାଇଁ ଭାରତୀୟ ରିପୋର୍ଟ ସକାଳ ଖବର।